କିନ୍ତୁ ସେ ଏକଲିଙ୍ଗ ଯିଏକି ଯାହାକୁ ଦର୍ଶନ କଲେ 1,00,000 ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ, ଜୟ ଲୋକନାଥ। ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ସାରା ଭାରତବର୍ଷରେ ସମସ୍ତ ଏକାଦଶୀ ବ୍ରତ ବୈଷ୍ଣବଙ୍କର ହୋଇଥାଏ। ଇଏ ଗୋଟିଏ ବ୍ରତ ଏକାଦଶୀ ଯେଉଁଟାକି ଶୈବ ଭକ୍ତମାନଙ୍କର ମଧ୍ୟ ଏଇଟା ପାଳନ ହୋଇଥାଏ। ପୁରୀର ପ୍ରସିଦ୍ଧ ପୀଠ ଶ୍ରୀ ଲୋକନାଥ, ଯିଏକି ଭାରତବର୍ଷ ମଧ୍ୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଗଣତି ହୁଅନ୍ତିନି ସତ, କିନ୍ତୁ ସେ ଏକଲିଙ୍ଗ ଯିଏକି ଯାହାକୁ ଦର୍ଶନ କଲେ 1,00,000 ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ତେଣୁ ଲୋକଙ୍କର ନାଥ ଲୋକନାଥ, ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦତି, ବିମ୍ବଲା ଭୈରବ ଯତ୍ର ଜଗନ୍ନାଥସ୍ଥ ଭୈରବ। ପୁରୀରେ ଏଇ ଚାରିଟି ମୁଖ୍ୟ, ଆଉ ପଙ୍କ ଉଦ୍ଧାର ଏକାଦଶୀ ଏମିତି ଗୋଟିଏ ପର୍ବ ଯେଉଁଟାକି ଭାରତବର୍ଷରେ ଗୋଟିଏ ଶିବପୀଠରେ ପାଳନ ହୁଏ, ସେ ହେଲା ପୁରୀର ଆଦ୍ୟ ବା ପୁରୀର କ୍ଷେତ୍ରପାଳ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ। ଏ ଲୋକନାଥ ମହାପ୍ରଭୁଙ୍କର ଏ ଏକାଦଶୀ କାହିଁକି ପାଳନ ହୁଏ, ଏ ମଧ୍ୟ ବହୁତ ଲୋକଙ୍କ ପ୍ରଶ୍ନ ଆସେ। ମୁଁ ପ୍ରତିବର୍ଷ ମଧ୍ୟ ଏଥିପାଇଁ କୁହେ, ପ୍ରତ୍ୟେକ ଶିବ ମନ୍ଦିରରେ ଯେତେବେଳେ ମହାଶିବରାତ୍ରିକୁ ଶ୍ରେଷ୍ଠ ପର୍ବ ରୂପରେ ପାଳନ କରାଯାଏ, ଇଏ ଗୋଟିଏ ପୀଠ ଯେଉଁଠି ଶ୍ରେଷ୍ଠ ପର୍ବ କହିଲେ ପଙ୍କ ଉଦ୍ଧାର ଏକାଦଶୀ। ପଙ୍କ ଉଦ୍ଧାର ଏକାଦଶୀ କ'ଣ? ଆଗତ ଆମେ ଜାଣିବା ପଙ୍କ ଉଦ୍ଧାର ଏକାଦଶୀ କ'ଣ। ପଙ୍କ ଉଦ୍ଧାର ଏକାଦଶୀ କହିଲେ ମହାପ୍ରଭୁ ଲୋକନାଥ, ଆମେ ପ୍ରତ୍ୟେକ ଭକ୍ତ ଶିବଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ ଶିବଙ୍କ ଦର୍ଶନ ସାଙ୍ଗରେ କିଛି ପୂଜା ସାମଗ୍ରୀ ନେଇ ଆସନ୍ତି ମହାପ୍ରଭୁଙ୍କୁ ଅଭିଷେକ କରିବା ପାଇଁ। କାହିଁ ସମସ୍ତେ ଜାଣନ୍ତି, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଭକ୍ତ ଶିବ ମନ୍ଦିର କିଏ ଖାଲିରେ ଆସନ୍ତିନି, କିଛି ନା କିଛି ପୂଜା ସାମଗ୍ରୀ ଆଣିଥିବେ, ଯଥା କ୍ଷୀର, ଦହି, ମହୁ, ଘିଅ, ମିଠା, ସୁନା, ରୂପା, ବେଲପତ୍ର, ଫୁଲ, ଯାହା ନା ଯାହା କିଛି ଦ୍ରବ୍ୟ ଆଣିଥାଏ ଏବଂ ମହାପ୍ରଭୁଙ୍କୁ ଚଢ଼େଇଥାଏ ଏବଂ ଅଭିଳାଷ ରଖିଥାଏ ଶିବ ଭୋଲେ ବାବା ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ତେଣୁ ଲୋକଙ୍କର ନାଥ ଲୋକନାଥ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଇଏ ଗ୍ୟାରେଣ୍ଟି ଦିଅନ୍ତି। ମହାପ୍ରଭୁ ଲୋକନାଥଙ୍କୁ ଭକ୍ତ ଆଣିଥିବା ପ୍ରତ୍ୟେକ ଦ୍ରବ୍ୟ, ଯଦିଓ ଭାରତବର୍ଷରେ ଆପଣ ଯେକୌଣସି ଶୈବପୀଠରେ ଯାହା ବି ପୂଜା ସାମଗ୍ରୀ ମହାପ୍ରଭୁଙ୍କ ମସ୍ତକରେ ଲାଗି କରନ୍ତି, କିଛି ସମୟ ପରେ ସେଠି ବାହାରକୁ କଢ଼ାଯାଏ, ଇଏ ଗୋଟିଏ ପୀଠ ଯେଉଁଠିକି ଭକ୍ତ ଆଣିଥିବା ପ୍ରତ୍ୟେକ ଦ୍ରବ୍ୟକୁ ମହାପ୍ରଭୁ ନିଜ ଅଙ୍ଗରେ ସୁସଜ୍ଜିତ କରି ରଖନ୍ତି, ଏ ବିଶ୍ୱାସ ଦିଅନ୍ତି, ହେ ପ୍ରଭୁ ଭକ୍ତ ତୁ ଆଣିଥିବା ଯେଉଁ ଜିନିଷ ଯାହା ମନରେ ଭାବି ମୋ ମସ୍ତକରେ ଚଢ଼େଇଛୁ, ମୁଁ 1 ବର୍ଷ ପର୍ଯ୍ୟନ୍ତ ସେଇ ଦ୍ରବ୍ୟକୁ ରଖି ତାକୁ ପଙ୍କର ପରିଣତ କରିବି ଏବଂ ପଙ୍କ ଉଦ୍ଧାର ଏକାଦଶୀ ଦିନ ସେଇଟା ବାହାରିବା ପୂର୍ବରୁ ତାର ମନସ୍କାମନା ପୂର୍ଣ୍ଣ ହେବ। ମହାପ୍ରଭୁଙ୍କୁ ଇଏ ରହିଲା ଭକ୍ତ ଆଉ ଭଗବାନଙ୍କ କଥା, ଏ ମହାତ୍ମା କାହିଁକି, ପଙ୍କ ଉଦ୍ଧାର ଏକାଦଶୀ କାହିଁକି। ପଙ୍କ ଉଦ୍ଧାର ଏକାଦଶୀ ହେଉଛି ମହାପ୍ରଭୁ ଶ୍ରୀ ଶ୍ରୀ ଲୋକନାଥଙ୍କ ଜନ୍ମଦିନ କହିଲେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ, କାରଣ ପ୍ରତ୍ୟେକ ଦିନ ପ୍ରଭୁ ରାମଚନ୍ଦ୍ର ଶିବଙ୍କୁ ପୂଜା କରନ୍ତି ଏବଂ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜଙ୍ଗଲରେ ବୁଲୁଥିବା ସମୟରେ ଏକ ଜାଗା ମଧ୍ୟରେ କିଛି ପଙ୍କ ସଦୃଶ ଏବଂ ସେ ପଙ୍କରୁ ଜ୍ୟୋତି ନିଷ୍କାସନ ଦେଖିଥିଲେ, ଏଇ ଜ୍ୟୋତିର ନିଷ୍କାସନର ରହସ୍ୟ ଜାଣିବା ପାଇଁ ମହାପ୍ରଭୁ ରାମଚନ୍ଦ୍ର ନିଜ ଧନୁରୁ ତୀରଟିଏ ବିନ୍ଧି ଦେଇଥିଲେ, ଯେଉଁ ତୀରଟି ଯାଇ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିଲା। ଆପଣମାନେ ଜାଣିଥିବେ ପ୍ରତ୍ୟେକ ଅସ୍ତ୍ରଶସ୍ତ୍ର ସାଧାରଣତଃ ଲୁହାରେ ତିଆରି ହୋଇଥାଏ ଏବଂ ତୀର ମଧ୍ୟ ଲୁହାର ଥିଲା, ସେ ଲୁହାର ତୀର ଯାଇ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିଲା ଏବଂ ସମସ୍ତ ପଙ୍କ ସଦୃଶ ଥିବା ଜିନିଷ ସଫା ହେଇଯାଇଥିଲା ଏବଂ ମହାପ୍ରଭୁ ଦର୍ଶନ କରିଥିଲେ ରାମଚନ୍ଦ୍ର। ସେଇଦିନ ଥିଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଏବଂ ତାପରେ ରାମଚନ୍ଦ୍ର ମହାପ୍ରଭୁ ଦେଖିଥିଲେ ସେ ଲୁହା ତୀରଟି ସୁବର୍ଣ୍ଣର ପାଲଟି ଯାଇଛି, ତେଣୁ ଏଇ କାଳେ ଏହାର ଉପଯୋଗ ଅପଯୋଗ କିଏ କୌଣସି ଲୋକ କରିବ, ମହାପ୍ରଭୁଙ୍କ ମସ୍ତକରେ ସ୍ପର୍ଶ ଯେକୌଣସି ଧାତୁକୁ ସ୍ପର୍ଶ କରିଦେଲେ ସୁବର୍ଣ୍ଣ ପାଲଟିଯିବ ଏବଂ ଲୋକ ଏହାର ଉପଯୋଗ ନ କରି ଅପଯୋଗ କରିବେ, ସେଥିପାଇଁ ଏକ ଲାଉ ଆଣି ମହାପ୍ରଭୁଙ୍କ ମସ୍ତକରେ ଘୋଡ଼ି ଦେଇଥିଲେ, ଯାହାର ନାମ ଦେଇଥିଲେ ଲୌକେଶ୍ୱର। ତେଣୁ ମହାପ୍ରଭୁ ରାମଚନ୍ଦ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ଦର୍ଶନ କରିଥିବାରୁ ପ୍ରଭୁ ଲୋକନାଥଙ୍କୁ ସେଇଦିନ ହିଁ ଦର୍ଶନ ହୁଏ। ପ୍ରତ୍ୟେକ ଦିନ ଭକ୍ତ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଚଳିତ ପ୍ରତିମାକୁ ଦର୍ଶନ କରନ୍ତି। ଯାହାକୁ ଦର୍ଶନ କଲେ 1,00,000 ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଥାଏ, ସେଇ ଠାକୁରଙ୍କୁ କେବଳ ପଙ୍କ ଉଦ୍ଧାର ଏକାଦଶୀ ଦିନ ଦର୍ଶନ ହୁଏ, ସେ ମଧ୍ୟ
କିଛି ସମୟ ପାଇଁ ହୁଏ, ଯେହେତୁ ରାମଚନ୍ଦ୍ର ଦର୍ଶନ କରିଥିଲେ ସେଇଦିନ ସମସ୍ତ ସେବାୟତଠୁ ଆରମ୍ଭ କରିକି ସମସ୍ତ ଭକ୍ତ ଏ ଗୋଟିଏ ଦିନ ସେଇ ସୁଯୋଗ ପାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାର।